ଶିକ୍ଷା ସଂଯୋଗ, ଜିଲ୍ଲା କେନ୍ଦୁଝର, ଶ୍ରେଣୀ ଦଶମ, ବିଷୟ ଜ୍ୟାମିତି, ଉପପାଦ୍ୟ 3। ଶିକ୍ଷକ Ranjan Kumar Panda, regional high school Dhanurjayapur, block Harichandanpur, ଜିଲ୍ଲା କେନ୍ଦୁଝର। ଆଜିର କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପ୍ରସଙ୍ଗ ଜ୍ୟାମିତିରେ ସାଦୃଶ୍ୟ, ଉପପାଦ୍ୟ 3। ଉପପାଦ୍ୟ 3ଟି ହେଲା, ଏକ ତ୍ରିଭୁଜର ଗୋଟିଏ କୋଣକୁ ସମଦ୍ୱିଖଣ୍ଡ କରୁଥିବା ସରଳରେଖା ଉକ୍ତ ତ୍ରିଭୁଜର ବିପରୀତ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେ ଦୁଇ ଅଂଶର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ଦତ୍ତ ଏବିସି ଏକ ତ୍ରିଭୁଜ। ଏଡି ସରଳରେଖା କୋଣ ବିଏସିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ବିଏଡି କୋଣ ସମାନ ସିଏଡି କୋଣ। ପ୍ରାମାଣ୍ୟ BD by CD is equal to AB by AC। ଅଙ୍କନ ଏଡି ସରଳରେଖା ସହ ସମାନ୍ତର କରି ବି ବିନ୍ଦୁରୁ ଏକ ସରଳରେଖା ଅଙ୍କନ କରାଯାଉ, ଯାହା ବର୍ଦ୍ଧିତ ସିଏକୁ ଇ ବିନ୍ଦୁରେ ଛେଦ କରିବ। ପ୍ରମାଣ: ଏବିସି ତ୍ରିଭୁଜର ଏଡି ସରଳରେଖା କୋଣ ବିଏସିକୁ ସମଦ୍ୱିଖଣ୍ଡ କରେ, ଏମ୍ପ୍ଲାଇଜ୍ ବିଏଡି କୋଣ ସମାନ ସିଏଡି କୋଣ। ଏଡି ସରଳରେଖା ବିସି ସହ ବିଇ ସହ ସମାନ୍ତର, ଏଟା ଅଙ୍କନ ଅନୁସାରେ। କୋଣ ଏଇବି ସମାନ କୋଣ ଡିଏସି, ଏହା ଅନୁରୂପ କୋଣ ଅଟେ। ଏବିଇ କୋଣ ସମାନ ବିଏଡି କୋଣ, ଯାହାକି ଏକାନ୍ତର କୋଣ, ଏମ୍ପ୍ଲାଇଜ୍ ବିଏଡି କୋଣ ସମାନ ସିଏଡି କୋଣ, ଯାହାକି ଦତ୍ତ ଥିଲା, ଏମ୍ପ୍ଲାଇଜ୍ ଏବିଇ କୋଣ ସମାନ ଏଇବି କୋଣ, implies AB is equal to AE। ବର୍ତ୍ତମାନ ତ୍ରିଭୁଜ ବିଏସିରେ ଏଡି ବାହୁ ବିଇ ବାହୁ ସହ ସମାନ୍ତର, implies BD by CD is equal to AE by AC, implies BD by CD is equal to AB by AC, ଯେହେତୁ AB is equal to AE। ପ୍ରମାଣିତ। ପିଲାମାନେ, ଏହି ଉପପାଦ୍ୟଟିର ସୂତ୍ରକୁ ବ୍ୟବହାର କରି ତୁମେ ତୁମ ଜ୍ୟାମିତି ବହିର 1ବି ଅନୁଶୀଳନୀଟି ସମ୍ପୂର୍ଣ୍ଣ କରିବ। ଧନ୍ୟବାଦ।